ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ କିଏ ବନାଉଛି, ଚାଲନ୍ତୁ ଦେଖିବା। ଆଜି ଶ୍ରଦ୍ଧା ବନେଇବ ଅଣ୍ଡା ତରକାରୀ। ଦେଖନ୍ତୁ, ଶ୍ରଦ୍ଧା ଏବେ ଅଣ୍ଡାକୁ ସିଝେଇ ନେଇଛି। ଏବେ ଅଣ୍ଡାକୁ ଆମେ କଭର୍ ଦେଇ 30 ମିନିଟ୍ କିମ୍ବା 40 ମିନିଟ୍ ସିଝେଇ ନେବା। ଦେଖନ୍ତୁ, ଅଣ୍ଡା ଏବେ ଆମର ସିଝିଯାଇଛି। ଶ୍ରଦ୍ଧା ଏବେ ଆମେ ଶ୍ରଦ୍ଧା ଆମର ଏବେ ଅଣ୍ଡାରୁ ଚୋପା ଛାଡ଼େଇ ନେଇଛି। ଏବେ ଆମେ ସୋରିଷ ତେଲ ପକାଇ କଢ଼େଇରେ ତେଲକୁ ଭଲ ଭାବେ ଗରମ କରି ଅଣ୍ଡାକୁ ଭଲ ଭାବେ ଲାଲ କରି ଭାଜି ନେବେ। ଶ୍ରଦ୍ଧା ଭାଜୁଥିଲା, ଟିକେ ଭଲ ଭାବେ ଭାଜି ପାରୁନି। ଦେଖନ୍ତୁ, ଟିକେ ଧଳା ଧଳା ଦେଖାଯାଉଛି। ଯଦି ଆପଣମାନେ ଭଲ ଭାବେ ତାକୁ ଭାଜି ନେବେ କଡ଼ା ଭାବେ। ଏବେ ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆଳୁକୁ ମୁଁ ଏଇ ସେପ୍ରେ କାଟି ନେଇଛି। ଆଳୁକୁ ଏହିପରି କଢ଼େଇରେ ଭଲ ଭାବେ ଆପଣମାନେ ଭାଜି ନେବେ। ମୁଁ ଘରେ ଗ୍ୟାସ୍ ପାଖରେ ଆଳୁ ଭାଜି ନେଇଛି, ମସଲା ମଧ୍ୟ କଷି ନେଇଛି। ଦେଖନ୍ତୁ, ମସଲାରେ ଶୁଖା ଲଙ୍କା ପକାଇ ନେଇଛି, ରସୁଣ ପକାଇ ନେଇଛି, ପିଆଜ ପକାଇ ନେଇଛି, ଅଦା ପକାଇ ନେଇ ଭଲ ଭାବେ ମସଲାକୁ ଚିକ୍କଣ ଭାବେ ବାଟି ନେଇଛି, ଆପଣମାନଙ୍କୁ ଦେଖାଇ ନେଇଛି। ଦେଖନ୍ତୁ, ଏବେ ଆମର ଏବେ ମସଲା ଭଲ ଭାବେ ବାଟି ନେଇଛି। ଏବେ ତେଲକୁ ଗରମ କରିବା। ତେଲକୁ ଗରମ କରି ଅଳ୍ପ ଟିକେ ଚିନି ପକାଇବା। ଚିନିଟା କାରାମେଲାଇଜ୍ ହେଇଯିବା, ଚିନିଟା ଫେଣ ହୋଇ ଲାଲ ହେଲେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ଦେଇ ପିଆଜକୁ ଟିକେ ଲାଲ ଭାବେ ଭାଜି ନେବା। ଦେଖନ୍ତୁ, ଏହିପରି ମୁଁ ଯେପରି ଭାଜି ନେଇଛି, ପିଆଜ ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ବିଲାତି ପକାଇ ନେବା, ଅଳ୍ପ କିଛି ହଳଦୀ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ପକାଇକି ଏବେ ମୁଁ ମସଲାକୁ କଷି ନେଉଛି। ମସଲାଟା ଟିକେ କଷି ହେଲା ପରେ ଅଳ୍ପ ଟିକେ ପାଣି ଦେଇ ଆଉ ଆଳୁ ଦେଇ ଆଉ ଥରେ ମସଲାକୁ ଏହିପରି ପାଣି ଦେଇ ମୁଁ ମସଲାକୁ ଦୁଇଥର ପାଣି ଦେଇ ମସଲାକୁ କଷି ନେଇଛି। ଥରେ ପାଣି ଦେଲି, ମସଲା ଭଲ ଭାବେ କଷିଗଲା, ଲାଗିଗଲା। ପୁଣି ଟିକେ ପାଣି ଦେଲି, ପୁଣି ଥରେ ଟିକେ ପାଣି ଦେଇ ମସଲାକୁ ଭଲ ଭାବେ କଷି ନେଇଛି। ଦେଖନ୍ତୁ, ମସଲା ଏବେ ଆମ କେତେ ସୁନ୍ଦର ଲାଲ ଦେଖାହେଉଛି, ତେଲ ମଧ୍ୟ ଛାଡ଼ି ଯାଇଛି, ମସଲାର କଞ୍ଚା ଗନ୍ଧ ମଧ୍ୟ ଚାଲିଯାଇଛି। ଏବେ ଆମେ ମସଲାରେ ଆମେ ପାଣି ଦେଇ ନେବା। ଆପଣମାନେ ଆପଣଙ୍କୁ ତରକାରୀକି ଅନେଇ ବା ଅଣ୍ଡାକୁ ଦେଖି, ମସଲାକୁ ଦେଖି ପାଣି ଦେଇ ନେବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇ ନେଇଛି। ପାଣି ଏବେ ଆମେ ଫୁଟିଲାଣି ବା ପାଣି ଫୁଟିବା ପର୍ଯ୍ୟନ୍ତ ଆପଣ ମାନେ ୱେଟ୍ କରିବେ। ଦେଖନ୍ତୁ, ପାଣି ଆମର ଏବେ ଫୁଟିଲାଣି ବା ମସଲା ପାଣି ବି ଆମର ତରକାରୀ ଫୁଟିଲାଣି। ଏବେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ତରକାରୀରେ ପକାଇ ନେବା। ପକାଇ ନେଇ 10 ମିନିଟ୍ କଭର୍ ଦେଇ ରଖିନେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାହେଉଛି। ଶ୍ରଦ୍ଧା ଆମର ଏବେ ଅଣ୍ଡା ଭାଜିକି ରଖିଥିବା ଅଣ୍ଡାକୁ ପକାଇ ନେଇ ଏପଟ ସେପଟ କରି ନେଉଛି। ଆଳୁ ମଧ୍ୟ ସିଝିଯିବ ସେଥିରେ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା।